ଆଜି ଆମେ ପଢ଼ିବା ସୋମନାଥ ବ୍ରତ କଥା। ଏହି ବ୍ରତଟି ଓଡ଼ିଶାରେ ଶୈବ ଧର୍ମର ପ୍ରାଧାନ୍ୟ ଥିବା ସମୟରେ ବ୍ରତଟି ଲୋକମୁଖର ହୋଇପାରିଥିଲା। ଏହା ଗଦ୍ୟରେ ରଚିତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଏହି ବ୍ରତଟି 13ଶ ଶତାବ୍ଦୀ କିମ୍ବା 14ଶ ଶତାବ୍ଦୀ ଅନୁମାନ କରାଯାଏ। ସୁରେନ୍ଦ୍ର ମହାନ୍ତିଙ୍କ ମତରେ ଏହା 14ଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ। ସେହିପରି ଦେବେନ୍ଦ୍ର ମହାନ୍ତି ଓ ପଠାଣି ପଟ୍ଟନାୟକଙ୍କର ମତରେ ସପ୍ତଦଶ ଶତାବ୍ଦୀରେ ଏହା ରଚିତ ହୋଇଥିବା ଜଣାଯାଏ। ଏହି ବ୍ରତଟି ସାମବେଦରୁ ଆସିଅଛି। ଏହି ବ୍ରତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ବ୍ରତ ପାଳନ କରାଯାଇ ଦଶହରା ଦିନ ଉଦଯାପନ କରାଯାଏ। ଏହା କାହାଣୀ ଶୈଳୀରେ ରଚିତ। ଶିବ ମାହାତ୍ମ୍ୟ ପ୍ରଚାର ଏହାର ପ୍ରମୁଖ ଲକ୍ଷ୍ୟ। ବର୍ତ୍ତମାନ ଏ ସୋମନାଥ ବ୍ରତ କଥାର ବିଷୟବସ୍ତୁକୁ ଜାଣିବା। ମାଳବ ଦେଶର ପାଟଳୀ ନଗରୀରେ ବୀର ବିକ୍ରମାଦିତ୍ୟ ନାମରେ ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ଧନଧାନ୍ୟରେ ଅଭାବ ନଥିଲା। ଚତୁରଙ୍ଗ ସେନାବାହିନୀ 52 କୋଟି ଭଣ୍ଡାର ଧନରତ୍ନ ଭିତରେ ସେ ନିଶ୍ଚିନ୍ତ ହୋଇ ରହୁଥିଲେ। ଥରେ 60 ଜଣ କାପୁଡ଼ିଆ ତାଙ୍କ ନିକଟକୁ ଆସିଲେ ଓ ରାଜା ସେମାନଙ୍କୁ ନାନା ପ୍ରକାର ଭୋଜନରେ ଆପ୍ୟାୟିତ ମଧ୍ୟ କଲେ। ସେମାନେ ରାଜାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ସୋମନାଥ ବ୍ରତ ପାଳନ କରିବାକୁ ଉପଦେଶ ଦେଲେ। ବ୍ରତର ବିଧିବିଧାନ ଶୁଣି ରାଜା ସେହି ବ୍ରତକୁ ଉପହାସ କଲେ ଏବଂ କହିଲେ, ମୁଁ ଯଦି ଏହି ବ୍ରତ କରେ, ତାହାହେଲେ ମୋତେ ନିନ୍ଦା ହେବ ଓ ଲୋକେ କହିବେ କି ରାଜା ବିକ୍ରମ ଚାଉଳ ମାଣକରେ ଓଷା କରିଛନ୍ତି। ସୋମନାଥ ଶିବ ରାଜାଙ୍କୁ ଅଭିଶାପ ଦେଲେ। ଫଳରେ ରାଜା କୁଷ୍ଠବ୍ୟାଧିରେ ପଡ଼ିଲେ। ମନ୍ତ୍ରୀ ସମିଗ୍ରହାଙ୍କୁ ଓ ରାଣୀଙ୍କୁ ଦାୟିତ୍ୱ ଦେଇ, ରାଜ୍ୟଭାର ଦେଇ ଦେଇ ପୁତ୍ର ସହିତ ରାଜା ବିକ୍ରମାଦିତ୍ୟ, ତାଙ୍କ ପୁତ୍ରର ନାଁ ହେଲା ବୀରଭଦ୍ର, ଦେଶ ଛାଡ଼ି ପଳାଇଲେ। ରାସ୍ତାରେ ରାଜା ଓ ରାଜପୁତ୍ରଙ୍କ ଠାରୁ ଡକାୟତମାନେ ଧନରତ୍ନ ଛଡ଼ାଇ ନେଲେ। ଏକଥା ଦୂତଙ୍କଠାରୁ ଖବର ପାଇ ମନ୍ତ୍ରୀ ସମିଗ୍ରହା ଖୁସି ହୋଇ ନିଜକୁ ରାଜା ଘୋଷଣା କରିଦେଲେ ଓ ରାଣୀ ଓ ତାଙ୍କ ଝିଅକୁ ରାଜ୍ୟରୁ ବିତାଡ଼ିତ ମଧ୍ୟ କରିଦେଲେ। ସେମାନେ ଏକ ଜୀର୍ଣ୍ଣ କୁଡ଼ିଆରେ ରହି ଦୁଃଖରେ କାଳ କାଟିଲେ। ଝିଅ ଧାନ କୁଟେ, ମା ସୂତା କାଟେ। ଦୁଃଖରେ କଷ୍ଟେମଷ୍ଟେ ଦୁଇଜଣ ଯାକ ଚଳିଲେ। କାପୁଡ଼ିଆମାନଙ୍କଠାରୁ ସେ ଦେଶର ବ୍ରାହ୍ମଣୀମାନେ ସୋମନାଥ ବ୍ରତର ବିଧାନ ଶୁଣି ବ୍ରତ ପାଳନ କରିବାକୁ ଇଚ୍ଛା କଲେ। ଏହି ବ୍ରତ ସମ୍ପର୍କରେ ରାଜକୁମାରୀ ମଧୁମତୀ, ଯିଏ ରାଜାଙ୍କର ଝିଅ ତା ନାଁ ହେଉଛି ମଧୁମତୀ, ନିଜ ମାତାକୁ କହିଲେ ରାଣୀ ବ୍ରତ କରିବା ପାଇଁ ଓ ରାଣୀ ବ୍ରତ କରିବା ପାଇଁ ମନ୍ତ୍ରୀଙ୍କ ପାଖକୁ ଗଲେ, ଯିଏ ସମିଗ୍ରହା, ବ୍ରତର ସାମଗ୍ରୀ ମାଗିବା ପାଇଁ। କିନ୍ତୁ ମନ୍ତ୍ରୀ ତାଙ୍କୁ ସାହାଯ୍ୟ କଲେ ନାହିଁ, ବରଂ ତାତ୍ସଲ୍ୟ କଲେ। ରାଣୀ ଦୁଃଖରେ ସୋମନାଥଙ୍କୁ ନିଜର ଦୁଃଖ ଜଣାଇଲେ। ବ୍ରାହ୍ମଣୀ ବ୍ରତଚାରିଣୀ ରାଣୀଙ୍କୁ ପୂଜା ସାମଗ୍ରୀ ଦେଲେ। ରାଣୀ ସମସ୍ତ ପୂଜା ସାମଗ୍ରୀ ଥୋଇ ଗାଧୋଇବାକୁ ଗଲାବେଳେ ତାଙ୍କର ପିନ୍ଧା ଲୁଗାଟି ନଈପଠା ଉପରେ ଥୋଇଥିଲେ। ସ୍ନାନ କରି ଆସିଲା ବେଳେ ବସ୍ତ୍ର ଖଣ୍ଡିକ ପାଟବସ୍ତ୍ର ହୋଇଯାଇଛି। ବ୍ରାହ୍ମଣୀମାନେ ତାଙ୍କୁ ବୁଝାଇ ଦେଲେ ଯେ ଏସବୁ ସୋମନାଥଙ୍କ କୃପା ଦ୍ୱାରା ହୋଇଅଛି। ପାଟବସ୍ତ୍ର ପିନ୍ଧି ହାତରେ ବ୍ରତ ବାନ୍ଧିବାକୁ ସେମାନେ ରାଣୀଙ୍କୁ ପରାମର୍ଶ ଦେଲେ। ମାତ୍ର ରାଣୀ କହିଲେ ଯେ ରାଜା ସୁସ୍ଥ ହୋଇ ରାଜ୍ୟକୁ ଆସିବାର ଦେଖିଲେ ସେ ନିଶ୍ଚିତ ବ୍ରତ ପିନ୍ଧିବେ, ସେତେ ପର୍ଯ୍ୟନ୍ତ ବ୍ରତ ପିନ୍ଧିବେ ନାହିଁ। ସୋମନାଥ ଦେବ ରାଣୀଙ୍କୁ ସ୍ୱପ୍ନରେ ଆଦେଶ ଦେଲେ ଯେ ଅପରାଜିତା ଦିନ ସେ ବ୍ରତ କରିଥିବାରୁ ସମସ୍ତ ଦୋଷ ତାଙ୍କର ଖଣ୍ଡନ ହୋଇଛି। କାହାର? ରାଜାଙ୍କର। ତେଣୁ ରାଜ୍ୟକୁ ଫେରିଯିବାକୁ ସେ କହିଲେ ରାଜାଙ୍କୁ। ରାଜା ତାଙ୍କ ପୁତ୍ର ସହିତ ମଧ୍ୟ ଫେରି ଆସିଲେ ରାଜ୍ୟକୁ। ଫେରିଆସି ସମସ୍ତ ଘଟଣା ଜାଣିଲେ। ସମିଗ୍ରହାଙ୍କ କପଟତା ଜାଣି ସମିଗ୍ରହାକୁ ତାର ବଂଶ ସହିତ ସେଇଠି ପୋତି ପକାଇଲେ ମଧ୍ୟ। ସୋମନାଥଙ୍କ ବ୍ରତ ପାଳନ ହେତୁ ବିପଦ ମୁକ୍ତି ଏହି କାହାଣୀର ବୈଶିଷ୍ଟ୍ୟ ଅଟେ।